ବାଳିକା এটা গ্রাম বড়বা খড়গড়িয়া পঞ্চায়েত থানা মনমুন্ডা জেলা বৌদ্ধ হ্যাঁ আজ্ঞା ମାନେ ଦେଖ ଲାଖ ଲାଖ ଟଙ୍କା 5 ଲକ୍ଷ ଟଙ୍କା କାରା କିଣା ହେଉଛି ତାପରେ ଫଡ଼ି ଘର ଉଡ଼ି ଯାଇଛି କେହି ରେଞ୍ଜର ନାହିଁ ଫରେଷ୍ଟ ନାହିଁ ଚେକିଅର ନାହିଁ କେହି ନାହିଁ ଏମିତି କାହିଁଲେ କି ବିଳମ୍ବ କରୁଛନ୍ତି ଏ ଫଡ଼ି ରେଞ୍ଚେଇ କରା ହେଲାନି କେନ୍ ହିସାବରେ ଫଡ଼ିକି ଆପଣମାନେ ଦୋଷୀ ଦେଉନାହାନ୍ତି ସେଥିଲାଗି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ମୋ ଫଡ଼ିଟା ଯୋଗାଯୋଗ କରିକିରି ଛାଉଣି ହେଇଯାଉ ଦେଖନ୍ତୁ ଆଜ୍ଞା ମାନେ ଦେଖୁନ ପିଲାମାନେ ଏଟା ବି ଠିଆ ହେଇଛନ୍ ଭଲ ଅଛି ବା ଆଉ କ'ଣ କହିବି ଆଜ୍ଞା ଦେଖନ୍ତୁ ମୋ ଫଡ଼ି ଘର ଭାଙ୍ଗିକି ରହିଛି ଫଡ଼ି ରୋଷେଇ କରା ହେଲାଣି ମୂଲିଆ ଲାଗିଛନ୍ତି ଆଉ ପତ୍ର ଶୁଖା ଚାଲିଛି ଆହୁରି ଖର୍ଚ୍ଚ କର ବୋଲୁଛନ୍ତି ଆଉ ଫଡ଼ି ଘର ଛାଉଣି ହେଉନାହିଁ କେଉଁ ବିଷୟରେ ମୁଇଁ ଖର୍ଚ୍ଚ କରିବି କେଉଁ ବିଷୟରେ ଖର୍ଚ୍ଚ ସରକାରୀ ଟଙ୍କା କ'ଣ ମଫତ ପଡ଼ିଛି କି ବାହାରେ ଫିକବା ପାଇଁ କାହିଁଲେ କରିବେ ନାହିଁ ସେ କଥା ମୁଇଁ କହୁଛି ଆଜ୍ଞା ଯେ ଏତେ ଏତେ ଖର୍ଚ୍ଚ ହେଇ ସାରିଲାଣି ଆଉ ସେ ପତ୍ର କେଉଁଠି ରଖିବି ମୁଁ ହେଉଛି ଚପରାସି